ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବିଭ୍ରାଟ ଦୁଇ ଚକିଆ ଗାଡ଼ିର ସ୍ଲଟ୍ ଶେଷ ଡିସେମ୍ବର ଯାଏ ବୁକିଂ ସୁଯୋଗ ନାହିଁ ଚିଲିକାରେ ହେବ ଦେଶର ସବୁଠୁ ବଡ଼ ରୁପ୍ ୱେ ଦଶଟି ପର୍ଯ୍ୟଟନ ସ୍ଥଳୀର ନିର୍ମାଣ ହେବ ରୁପ୍ଓ୍ୱେ ପୁଣି ରୋଗୀଙ୍କ ଜୀବନ ସହ ଖେଳ ଏସ୍ସିବି ପରିସରର ଦୋକାନରେ ଏକ୍ସପାୟାର୍ ଔଷଧ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ରତ୍ନଭଣ୍ଡାର କଥା ଏଡ଼ାଇଗଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ମହାପ୍ରଭୁଙ୍କ ଜମିର ହେବ ଡିଜିଟାଇଜେସନ୍ ଅର୍ସେକ୍ ନେବ ଦାୟିତ୍ୱ ଜଗତପୁର ହାତୀ ଉତ୍ପାତ ଜଗତପୁରରେ ହାତୀ ଉତ୍ପାତ ଦୁଇ ଜଣଙ୍କର ମୃତ୍ୟୁ ପରେ ଆଉ ଦୁଇ ଗୁରୁତର ଶିକ୍ଷାନୁଷ୍ଠାନ ବନ୍ଦ ଓଡ଼ିଶାର ରପ୍ତାନୀ ଅଭିବୃଦ୍ଧି ଦେଶର ସର୍ବାଧିକ ଜାତୀୟ ହାରଠାରୁ ବି ଅଧିକ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ପୁଣି ଗର୍ଯିବେ ତିନି ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଲାନି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠିତ ଅଧ୍ୟକ୍ଷ ପଦ ହାତେଇଲେ ଚନ୍ଦ୍ରଶେଖର କୋଟିଆ ସୀମା ବିବାଦ ମାମଲା ଓଡ଼ିଶା ଦାଖଲ କରିବ ଅତିରିକ୍ତ ନଥି ଆଜି ନିବେଶକ ସମ୍ମିଳନୀ ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ ଯାଜପୁର ସିଡିଏମ୍ ଦୁର୍ନୀତିକୁ ବିରୋଧ କରିବାରୁ କଳାହାଣ୍ଡି ବଦଳି ଶିକ୍ଷାବିତ୍ତି ଓ କମ୍ପ୍ୟୁଟର ବିଜ୍ଞାନ ବିଶାରଦ ବିରଞ୍ଚି ରାୟଙ୍କ ପରଲୋକ କଟକ ବଡ଼ ମେଡ଼ିକାଲରୁ ପିଲାଚୋରି ଘଟଣା ନକଲି ଡିସଚାର୍ଜ ସାର୍ଟିଫିକେଟ୍ ଦେଖାଇ ଉଠାଇ ନେଇଥିଲେ ପରିବାର ଅଦାଲତରେ ବର୍ଷା ଅନୁଭବ ହାଜର ମଧ୍ୟସ୍ଥତା ପ୍ରକ୍ରିୟା ପୁଣି ବିଫଳ ଲତା ମଙ୍ଗେଶକରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଯୋଧ୍ୟାରେ ଚାଳିଶ ଲମ୍ବର ବିଣା ସ୍ଥାପନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବର ପ୍ରଧାନମନ୍ତ୍ରୀ ହେବେ ଯୁବରାଜ ମହମ୍ମଦ ବିନ୍ ସଲମାନ ଦେଶବ୍ୟାପୀ ବ୍ୟାପକ ଚଢ଼ଉ ଉପରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆକୁ ପାଞ୍ଚ ବର୍ଷ ପାଇଁ ନିଷିଦ୍ଧ କଲେ କେନ୍ଦ୍ର ସରକାର ଆଶା ପାରେଖକୁ ଦାଦା ସାହେବ ଫାଲକେ ଦୁଇ ହଜାର ତିରିଶ ସୁଦ୍ଧା ମିଡ଼ିଆ କ୍ଷେତ୍ରକୁ ଶହେ ବିଲିୟନ୍ ଡଲାରରେ ପହଞ୍ଚାଇବା ଉଚିତ ଅଙ୍କିତା ହତ୍ୟା ମାମଲା ରିସର୍ଟରେ ଚାଲିଥିବା ଦେହ ବ୍ୟବସାୟ ଓ ନିଶା କାରବାର ହାଇଦ୍ରାବାଦରେ ଅଭିନେତା ମହେଶ ବାବୁଙ୍କ ମାତା ଇନ୍ଦିରାଦେବୀଙ୍କ ଦେହାନ୍ତ ଦେଶରେ ଡିଜିଟାଲ୍ ଲାଇଫ୍ଷ୍ଟାଇଲ୍ ନୂଆ ରୂପ ନେଉଛି ଧର୍ମେନ୍ଦ୍ର ଅପରେସନ୍ ଅକ୍ଟୋବର୍ସ ଟୁ ପଏଣ୍ଟ ଜିରୋ ଆଠ ରାଜ୍ୟରେ ପୁଣି ଚଢ଼ଉ ଶହେ ସତୁରି ଗିରଫ କଂଗ୍ରେସ ସଭାପତି ନିର୍ବାଚନ ବିଦ୍ରୋହ ସତ୍ତ୍ୱେ ଗେହଲେଟ୍ ଦୌଡ଼ରେ ତିରିଶରେ ପ୍ରାର୍ଥୀପତ୍ର ଦାଖଲ କରିବେ ଥରୁର୍ ଶୁଣାଣି ଟାଳିବା ଆବେଦନ ପାଇଁ ସୁପ୍ରିମକୋର୍ଟ କ୍ଷୁବ୍ଧ ତାରିଖ ପରେ ତାରିଖ ଚଳିବନି